କରୋନା କୋପ ଆଗରେ ହାର ମାନୁଛି ଯୋଦ୍ଧା। ଏବେ ସୁଦ୍ଧା ଛଅ କାର୍ଯ୍ୟରତ ସାମ୍ବାଦିକଙ୍କ ମୁଣ୍ଡ ନେଲାଣି କରୋନାର ଦ୍ୱିତୀୟ ଲହର। ଗଞ୍ଜାମ କୁକୁଡ଼ାଖଣ୍ଡି ଅଞ୍ଚଳର ଯୁବ ସାମ୍ବାଦିକ ଗୋବିନ୍ଦ ବେହେରାଙ୍କ କରୋନାରେ ମୃତ୍ୟୁ ହୋଇଛି। ୱେବ୍ ପୋର୍ଟାଲ ନ୍ୟୁଜ୍ ସିକ୍ସରେ କାମ କରୁଥିଲେ ଗୋବିନ୍ଦ। ସୋସିଆଲ ମିଡିଆରେ ସକ୍ରିୟ ଥିଲେ ଗୋବିନ୍ଦ। ଆର୍ଥିକ ସ୍ୱଚ୍ଛଳ ନଥିଲେ ବି ସବୁବେଳେ ହସୁଥିଲେ ଆଉ ଅନ୍ୟକୁ ବି ବେଶ ହସାଉଥିଲେ। ସେହିପରି ନ୍ୟୁଜ୍ ଟେନ୍ରେ କାମ କରୁଥିବା ବାଲିପଦରର ରତ୍ନାକର ମହାରଣାଙ୍କର ବି କରୋନାରେ ଅକାଳ ବିୟୋଗ ହୋଇଛି। ନୀତିଦିନ ଖବରକାଗଜର ଚିକିଟି ପ୍ରତିନିଧି ମନୋଜ କୁମାର ସାହୁ ଓ ଛତ୍ରପୁରରେ କାମ କରୁଥିବା ହେଲୋ ଓଡ଼ିଶା ଫାଇଲ୍ସର ସାମ୍ବାଦିକ ନରେଶ ବେହେରାଙ୍କ ପାଇଁ ବି କରୋନା କାଳ ହୋଇ ଆସିଛି। ଦୁହେଁ କରୋନାରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଅନୁପମ ଭାରତର ଶେରଗଡ଼ରେ କାମ କରୁଥିବା ସାମ୍ବାଦିକ କରୁଣାକର ସାହୁଙ୍କର ଜୀବନ ନେଇଛି କରୋନା। କରୋନାର ଦ୍ୱିତୀୟ ଲହରରେ ପ୍ରାଣ ହରାଇଥିବା ଏସବୁ ସାମ୍ବାଦିକଙ୍କ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲା। ପାଟନାଗଡ଼ର ସମ୍ବାଦ ପ୍ରତିନିଧି ଯତୀଶ କୁମାରୀଙ୍କର ବି କରୋନାରେ ବିୟୋଗ ହୋଇଛି। ସରକାର ସାମ୍ବାଦିକଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଇଥିବା ବେଳେ କାର୍ଯ୍ୟରତ ସାମ୍ବାଦିକଙ୍କ କରୋନାରେ ମୃତ୍ୟୁ ପାଇଁ 15 ଲକ୍ଷର ସହାୟତା ଘୋଷଣା କରିଥିଲେ। ଏବେ ନଜର ଗଞ୍ଜାମ ଓ ପାଟନାଗଡ଼ର ସାମ୍ବାଦିକଙ୍କ ପରିବାରକୁ କେବେ ସହାୟତା ରାଶି ଦେବେ ସରକାର। ଏମାନଙ୍କ ବାଦ ଗଞ୍ଜାମରେ ଅନେକ ସାମ୍ବାଦିକ କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପ୍ରଥମ ଲହରରେ ବି ଅନେକ କାର୍ଯ୍ୟରତ ସାମ୍ବାଦିକ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।